ଯାହାକି ଆପଣ ଗତ ଅଧ୍ୟାୟରେ ଦେଖିଥିବେ ଯେ ରାଇଷ୍ଟାର ଏବେ ଜଣେ ଆର୍ମି କ୍ୟାପ୍ଟେନ ଏବଂ ଜ୍ଞାନ ଭାଇ ଏକ ବଡ ପ୍ରାସାଦର ମାଲିକ ଥିଲେ, କିନ୍ତୁ ତାଙ୍କର ଡର ଥିଲା ବିକ୍ରମ। ବିକ୍ରମ ଜଣେ ବିପଦପୂର୍ଣ୍ଣ ବ୍ୟକ୍ତି ଥିଲେ, ତାଙ୍କର ଜ୍ଞାନ ଭାଇଙ୍କ ଟଙ୍କା ଉପରେ ନଜର ଥିଲା। ଏହି କାରଣରୁ ଜ୍ଞାନ ଭାଇ ସବୁବେଳେ ଚାପଗ୍ରସ୍ତ ରହୁଥିଲେ। ତାପରେ ଗୋଟିଏ ଦିନ ସେ ଯାହା ଭୟ କରୁଥିଲେ ତାହା ଘଟିଲା। ବିକ୍ରମ ଏବଂ ତାଙ୍କ ଗୁଣ୍ଡାମାନେ ଗାଁ ଉପରେ ଆକ୍ରମଣ କଲେ, ବିଶୃଙ୍ଖଳା ସୃଷ୍ଟି ହେଲା, ଗୁଣ୍ଡାମାନେ ଲୋକଙ୍କୁ ମାରିବା ଆରମ୍ଭ କଲେ। ଜ୍ଞାନ ଭାଇ ବୁଝିପାରିଲେ ଯେ ତାଙ୍କ ପଳାୟନ ଏବେ କଷ୍ଟକର। ସେ ତୁରନ୍ତ ତାଙ୍କର ଜଣେ ଲୋକଙ୍କୁ କହିଲେ, ଏହି ଗାଁଠାରୁ ବହୁତ ଦୂରରେ ଏକ ଛୋଟ ଗାଁ ଅଛି, ମୋର ଜଣେ ପୁରୁଣା ବନ୍ଧୁ ସେଠାରେ ରହୁଛି, ତାଙ୍କ ପାଖକୁ ଯାଅ ଏବଂ ତାଙ୍କୁ କୁହ ଯେ ମତେ ତାଙ୍କ ସାହାଯ୍ୟ ଦରକାର। ସେହି ବ୍ୟକ୍ତି ଜଣକ ଏକ ବାଇକ ନେଇ ରାଇଷ୍ଟାରଙ୍କ ପାଖକୁ ବାହାରି ଗଲେ। ଏହି ସମୟରେ ରାଇଷ୍ଟାର ତାଙ୍କ ସେନା ଶିବିରରେ ସୈନିକ ମାନଙ୍କୁ ତାଲିମ ଦେଉଛନ୍ତି। ଗୋଟିଏ ପୁଅ ଆସି କହିଲା, ଜ୍ଞାନ ଭାଇ ମତେ ପଠାଇଛନ୍ତି, ଆମ ଗାଁ ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି, ଏବେ କେବଳ ତୁମେ ଆମକୁ ସାହାଯ୍ୟ କରିପାରିବ। ରାଇଷ୍ଟାର ସବୁକିଛି ବୁଝିପାରିଲେ ଏବଂ ସମୟ ନଷ୍ଟ ନକରି ତାଙ୍କର ସମଗ୍ର ସେନା ସହିତ ଜ୍ଞାନ ଭାଇଙ୍କୁ ଉଦ୍ଧାର କରିବାକୁ ବାହାରି ପଡିଲେ। ଏହି ସମୟରେ ବିକ୍ରମ ଜ୍ଞାନ ଭାଇଙ୍କୁ ଧରି ତାଙ୍କୁ ବନ୍ଦୀ କରିଦେଲେ। ବିକ୍ରମ ପଚାରନ୍ତି, ଏବେ କିଏ ତୁମକୁ ରକ୍ଷା କରିବ? ତୁମେ ଚାଲିଗଲ। ଜ୍ଞାନ ଭାଇ ଉତ୍ତର ଦିଅନ୍ତି, ତୁମେ କଣ ଜାଣିନାହ, ମୋର ଜଣେ ବନ୍ଧୁ ଅଛି ଯିଏ ମୋ ପାଇଁ ନିଜ ଜୀବନ ମଧ୍ୟ ଦେବ ଏବଂ ସେ ତୁମକୁ ମାରି ମତେ ମୁକ୍ତ କରିବ। ହଠାତ୍ ଏକ ଘନ କୁହୁଡି ପଡିଲା ଏବଂ କୁହୁଡି ମଧ୍ୟ ଦେଇ ତାରପେ ତାର ରାଇଷ୍ଟାର ତାଙ୍କ ସେନା ସହିତ ପ୍ରବେଶ କଲେ ଏବଂ ଗୁଣ୍ଡାମାନଙ୍କୁ ଆକ୍ରମଣ କଲେ। ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା, ଗୁଳି ବାଜିଲା ଏବଂ ସବୁଠି ହିଂସା ଦେଖାଗଲା। କିଛି ସମୟ ପରେ କୁହୁଡି ହଟିଗଲା ପରେ ବିକ୍ରମ ଯେତେବେଳେ ଦେଖିଲେ ଜ୍ଞାନ ଭାଇ ଅଛନ୍ତି, ସେ ତୁରନ୍ତ ଦେଖିଲେ ତାରପେ ତାର ରାଇଷ୍ଟାର ତାଙ୍କ ସେନା ସହିତ ସେଠାରେ ଠିଆ ହୋଇଛନ୍ତି।